ସମସ୍ତେ କହୁଥିଲେ ତୁ ମୋ ସତତମା। ହେଲେ ଆଜି ମୁଁ କହୁଛି ତୁ ମୋ ସତତମା। କେହି ଜଣେ ମତେ ପୁଅ ବୋଲି ଡାକିଲା, ସରାଗରେ ଗେଲ କଲା, କୋଳରେ ଶୋଇଦେଲା। ଆଜି ମୁଁ ଜନ୍ମ ବାବୁକୁ ଡାକିଲି, ହେଲେ ଆକାଶରୁ ଜନ୍ମ ବାବୁ ଆସିବନି, ଓହ୍ଲେଇ ଆସିବ ତୋ ଜନ୍ମ। ଏ ସତ୍ୟ ବାବା ଏତେ ଦୁର୍ବଳ, ମୁଁ ମାନୁ ଗୋଟେ ରାକ୍ଷସୀ ମୁଁ। ଶୁଣିଥିଲି ଦୁନିଆର ସବୁ ପୁଅ ଖରାପ ହେଇପାରନ୍ତି, ମା କେବେ ବି ଖରାପ ହେଇପାରେ। हॉस्पिटल नहीं जाना, रमाकांत, अरे दिखला रमाकांत, अरे रमाकांत, ए नागुल के बोबो को मार डाला रमाकांत, ए नागुल के बोबो को मार डाला। अरे ये बोबो है, ये होते नागुल को। अरे बाबा, मोने में कैसे दिल होता? जो दिन तो को छड़े आते और कोई तो सकला तो विवाह समुद्र पूरा मां हमारी तो समुद्र बना तो बजे ऊपर तो बदले भाई तो बटन बाबा ता खोली हाथ रे तो भुजा दी ता कलम हाथ रे तो पिस्तो ता को तो नाम सब पसो ए सब सुनी सके ना मोटा ही ये बात सही तो तो कलर को नहीं ମୋ ଭାଇଙ୍କ ରମାକାନ୍ତ। ଆରେ ଇଏ ଯଦି ଏ ନାଗୁଣୀର ପୁଅ ତାହେଲେ ମୋ ପୁଅ ଏଇ ସମ୍ପଦ ମୋ ପୁଅ ଭାଇ, ତାକୁ ଦୈତାରୀ ଦାସ ପାଖରେ ରଖି ମୁଁ ବଡ଼ କରିଛି। ଆଉ ଏ ଭବାନୀ ହଉଛି ଏଇ ରାକ୍ଷସୀର ପୁଅ। ଆରେ ବାପା, ତୁ ମୋର ଏତେ ପାଖରେ ଥିଲୁ, ଅଥଚ ମୁଁ ତୋତେ ଜାଣି ପକଉଥିଲି। Thank you.
ଆଜି ତୁ ସତରେ ସେୟା କରିଦେଲୁ। ତୁ ମୋତେ ସେଥିରେ କହିଥିଲୁ ମୁଁ ତୋତେ ଯେତେ ପାଖକୁ ଡାକିବି ତୁ ସେତେ ଦୂରକୁ ଚାଲିଯିବୁ। ଆଜି ତୁ ସତରେ ଦୂରକୁ ଚାଲିଗଲୁ। ଆଉ ମୁଁ କାହାକୁ ଡାକିବି? କାହାକୁ ମୁଁ ଡାକିବି? সুপ্রভামা ছিঁড়ে দিয়ে সব আমি